ଘଟିକିରି ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବିଶେଷ ଆକର୍ଷଣ ହେଉଛି ଦୁର୍ଗା ପୂଜାର ଚାଣ୍ଡିପା। ତ ଏହାଦେ ଏଇଟା ନାଚତେ ଗାଏତେ ବଜାତେ ବଜାତେ ଭକତମାନେ ଚାଣ୍ଡିବାର ଲାଗି ବାହାରି ପଡ଼ିଲେନ, ଯେନ୍ଟାକି ଆମେ ଦେଖାଉଛୁ ଆପଣମାନଙ୍କେ ସ୍କ୍ରିନ୍ରେ। ଇଟା ମନ୍ଦିର ନୁ ଇହାଦେ ଜଷ୍ଟ ବାହାରିଛନ୍, ତ ଆମେ ମୁଲୁ ସେ ତକ ଆପଣମାନଙ୍କୁ ଦେଖାମୁ କି ଟିବା କାଣା ହେବା କେନ୍ତା ହେବା ସବୁ କଥା ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁ। ତ ଏଛିନି ଇଟା ବାହାରିଛନ୍, ଛକର ଦୃଶ୍ୟ ଆମେ ଦେଖୁଛୁ ଆପଣମାନଙ୍କେ, ଠିକ୍ ମନ୍ଦିର ନୁ ବାହାରିଛନ୍ ଛକ୍କେ। ତ ସେନିକେ ଫେର୍ ଆମେ ପହଞ୍ଚିମା ଆରୁ ସେନର୍ ହାଲ ଦେଖାମା। ତ ଆଗରୁ ଟିକେ ଆମେ ପହଞ୍ଚିବାକେ ଚେଷ୍ଟା କରମୁ, ଏମାନେ ସବେ ସେ ଜାଗାକେ ପହଞ୍ଚିଥିବାର ଆଗନୁ ସେ ଜାଗାଟା କେମିତି ଦିଶି କାଣା ହେସି ସେ ଜାଗାକେ ଆମେ ପହଞ୍ଚିକିରି ଆପଣମାନଙ୍କୁ ଦେଖାବାରକେ ଚେଷ୍ଟା କରମୁ। ତ ଭିଡ଼ିଓରେ ଲାଷ୍ଟ ପ୍ରଭୁଣ କି ଚାନ୍ତି ବା କେନ୍ତା ହେବା କେନ୍ତା ପ୍ରଦର୍ଶନ କରିବେ କେନ୍ତା କାହାକେ ପଢ଼େଇକିରି ଆଣିବେ କେନ୍ତା ନାଚିବେ କେନ୍ତା ଗାଇବେ ସେ ସବୁ ଜିନିଷ ଆମେ ଗୋଟ ଗୋଟ କରି ଆପଣମାନଙ୍କୁ ଦେଖାବାରକେ ଚେଷ୍ଟା କରମୁ। ତ ଚାଲୁନ୍ ଯିମା ସେ ଜାଗାକେ ମହିଳା କରି ପହଞ୍ଚିମା। ତ ଆମେ ଆସିକରି ପହଞ୍ଚି ଯାଇଛୁ ସେ ପଡ଼ିଆ, ଯେନ୍ ପଡ଼ିଆରେ ଚାଣ୍ଡିପା ହେବା ଦେଖିପାରୁଥିବେ। ତ ଆମେ ସେ ଜାଗାକେ ବି ଦେଖାବାକେ ଆପଣମାନଙ୍କେ ଚେଷ୍ଟା କରୁଛୁ। ଏଇଟା ଯେନ୍ ଦିଶୁଛେ ଝଣ୍ଡା ଯେଉଁଟେ ସେ ଜାଗାତି ନଡ଼ିଆ ବନ୍ଧା ହେବା, ମାଙ୍କର ନଡ଼ିଆ ସେ ଜାଗାତି ବନ୍ଧା ହେବା ଆରୁ ଡେବ୍ରି ଫାଲୁ ଇଆଡ଼ୁ ସେ ତାକେ ବନ୍ଧୁକରେ ମରା ହେବା। ବନ୍ଧୁକ ଯଦି ନେଇ ବାଜବା ତ ଧୁନ କାଣରେ ମରା ହେସି, ଯଦି ଧୁନ କାଣ ନେଇ ବାଜବା କୋସିସ କରଲା ପରେ ବି ଯଦି ନେଇ ବାଜବା ତ ଯାଇକରି ଝାକର ତାବଲିରେ ତାବଲରେ ଯାଇକରି ସେଟାକେ କାଟିକିରି ଆନ୍ସନ୍, ତାର୍ପରେ ପୂଜା ହେସି। ବହୁତ କୋସିସ ପରେ ଯଦି ନେଇ ହେଲା ତାର୍ପରେ ଝାକରି ଯାଏସନ୍। ତ ଦେଖିପାରୁଥିବେ ଆସିକିରି ଇଟା ଜଣେ ଦୁଇ ଜଣ ପହଞ୍ଚିଗଲେନ। ତ ଇହାଦେ କୁକୁରା ଚରୁଛନ୍, କୁକୁରାକେ ଜଣେ ବାବୁ ହଟଉଛନ୍ ଖେଦୁଛନ୍ ଦେଖିପାରୁଥିବେ, ସେ ସିନ୍ ଆମେ ଦେଖାଉଛୁ ଆପଣମାନଙ୍କେ। ତ ଡେବ୍ରି ଫାଲୁ ଏଇଟା ସେ ପଡ଼ିଆକେ ଢୁକୁଛନ୍ ଭକତମାନେ ସବୁ ଆସିକରି ଦେଖିପାରୁଥିବେ। ଏଇଟା ହେଉଛି ଯେନ୍ ଭକତମାନେ ମନ୍ଦିରନୁ ବାହାରିଥିଲେ ମା' ଦୁର୍ଗାଙ୍କର ମନ୍ଦିରନୁ, ସେ ଭକତମାନେ ଆସିକରି ଇନ ଇହାଦେ ଜଷ୍ଟ ପହଞ୍ଚୁଛନ୍। ତ ଦେଖିପାରୁଥିବେ ଆମେ ଦେଖାବାକେ ଆପଣମାନଙ୍କୁ କୋସିସ କରୁଛୁ। ଇନୁ ଫେର୍ ଇହାଦେ ପୂଜା ଅଛେ, ପୂଜା କରି ସାରିଲା ପରେ ତାର୍ପରେ ଚାଣ୍ଡିପା ଅଛେ। ତ ଇନର୍ ବିଶେଷ ଆକର୍ଷଣ, ପ୍ରତି ଦୁର୍ଗା ପୂଜାର ବିଶେଷ ଆକର୍ଷଣ ହେଉଛେ ଚାଣ୍ଡିପା। କିଏ ଟିବା କେନ୍ତା ଟିବା କାହାକେ ମା ଦୁର୍ଗା ବିରାଜମାନ କରବେ ଏନ୍ତା ବାଗରେ କେତେନି କେତେ କଥା ମନ ଭିତରେ ଉଙ୍କି ମାରୁଛି। ତ ଯାଉଛନ୍ ସେନ୍କେ ନଡ଼ିଆ ଧରିକିରି ସବୁ ପୂଜା ସାମାନ ଧରିକିରି, ଦେଖିପାରୁଥିବେ ଭକତମାନେ ସଭିଏ ପୂଜା ବାଜତେ ବାଜତେ ଯାଉଛେ। ମାଆଙ୍କର ପୂଜା ହେବା ପହଲା, ତାପରେ ଚାଣ୍ଡିପା ହେବା ସେଠାନେ ଦେଖିପାରୁଥିବେ ସେ ଜାଗାକେ ସଭିଏ ଯାଉଛନ୍। ଯାଇକିରି ସବେ ପହଞ୍ଚିଗଲେ ଆମର କ୍ୟାମେରା ଟିକେ ହଲୁଛେ, ଟିକେ ଚାଲୁ ବେଲେ କ୍ୟାମେରା ଟିକେ ହଲ୍ଲା। ତ ଦର୍ଶକ ବନ୍ଧୁ ଫେର୍ ଆମେ ସ୍ମୁଥଲି ଆପଣମାନଙ୍କୁ ଦେଖାବାର୍କେ କୋସିସ କରୁଛୁଁ। ତ ଭକତମାନେ ସବେ ଆସିକିରି ଘେରି ଯାଇଛନ୍ ଦେଖିପାରୁଥିବେ ଦେଖବାର ଲାଗି, ଆମେ ସମକୁ ଦେଖାବାର୍କେ ଚେଷ୍ଟା କରୁଛୁ ଆପଣମାନଙ୍କେ। ତ ଇଆଡ଼େ ରାସ୍ତା ଅଛି ଦେଖିପାରୁଥିବେ, ଗାଡ଼ି ମଟର ଯାଉଛି, ସେ ରାସ୍ତା ଉପରେ ବି ଏ ମୁଡ଼ ସେ ମୁଡ଼ ଯାଏ ପୁରା ଦର୍ଶକମାନେ ଖଚାଖଚ ଭରି ଯାଇଛନ୍, ଆଉ ତଲକେ ବି ଉତରି ଯାଇଛନ୍ ଦେଖିପାରୁଥିବେ ଦର୍ଶକମାନେ। ତ ସେନ ପୂଜା ଚାଲିଛି, ଇହାଦେ ପୂଜା ପରେ ପରେ ହେବା ଚାଣ୍ଡିପା। ତ କିଏ ଟିବେ କେନ୍ତା ଦେଖମା, କାହାର ଉପରେ ମାଆଙ୍କର ଦୟା ହେବା କାଣା ହେବା ଆମେ ଦେଖମା। ତ ସେନ ନଡ଼ିଆକେ ବାନ୍ଧିକିରି ଫେରି ଆଇଲେନ ଭକତମାନେ,
तो मैं देखमा यहाँ दे दहबा के टिब्बा तो से गुली रे मारवा के तो बहुत कोशिश कर सम तो आज के तो लोग कोशिश करबे कान हवा लास्ट तक रहूं और परे लास्ट तक हमें आपन मन के देखामो इनु केनते करी फिर जे टिब्बे जे मारबे तांकू फिर केनते करी न्याय हसी अंकर केनता जाग जमक थी न्याय हसी नाची गई डगी करी से जिनिस भी हमें देखामो आपन मन के तो देखि परतबे बंदूक सजबाज होउछे शिवा देख शिवा शिवा तो डरी मल।
فول جل لكان با لوديا کے پہلے تو لوديا پھٹا وقت ہے بولات رو کے کپڑا دے رہا يا بيشك يا
দেখি গলো বলে তো নি জানি ইয়া যে কাকে দেব তিন লোক মারি চল তিন লোক মারি জন এটা নি পাই ধরা যাবে ঝাকর কাটবা যাও তিন ঘন্টা পাইছো মার দেব কি হব পুরেল গুড়া রে টিমলো দুইজোর মার দেব টুনি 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 নবরাপুর নবরাপুর Thank you.
نوعاً كوري جدي قناة كأسي قناة فرمنا تو سبسكرايب كرون سبسكرايب أرو لايك كرون شير كرون برسوك بندو. إذا تصلا تانتيبا برسوك بندو تو تانتيبا فوري غام بيتري تانغو كنتي بوجي غوجي كري كنتي سبوب نهيج شون كارنا سبوب هيجي سه سبوب جنس سامي أغوتة فيديو ري أبان مانكو دكامو تو تالون أغوتة فيديو كي أبان مانكو سواغات جناب جناب